ହାଇ ହ୍ୟାଲୋ ନମସ୍କାର, ମୁଁ ଯଶବନ୍ତ ଆପଣଙ୍କୁ ସ୍ୱାଗତ କରୁଛି ବିଙ୍ଗ ନ୍ୟାସନାଲକୁ। ତ ପୁଣି ଗୋଟେ ସୁନ୍ଦର ଇଣ୍ଟରେଷ୍ଟିଂ ଅପଡେଟ୍ରେ ଆଜି ଆପଣଙ୍କୁ ୱେଲକମ୍ କରୁଛି। ଆଉ ଆଜିର ଇଣ୍ଟରେଷ୍ଟିଂ ଅପଡେଟ୍ ଆଜି ଆମେ କ'ଣ ଡିସ୍କସନ୍ କରିବାକୁ ଯାଉଛେ, ଯେଉଁଟାକି ବହୁତ ପିଲାମାନଙ୍କ ଡାଉଟ୍ ରହୁଛି ଆମର ନର୍ସିଂ କାଉନସିଲିଂ ତରଫରୁ। କ'ଣ ନା ଆପଣଙ୍କର ଯେଉଁ ପୁଣି ଥରେ ଚଏସ୍ ଲକିଂ ପ୍ରକ୍ରିୟା ଆପଣଙ୍କର ଆରମ୍ଭ ହେବ କି, ଆପଣଙ୍କୁ ଆଉ ଥରେ ଚଏସ୍ ଲକ୍ କରିବାକୁ ପଡ଼ିବ କି, ନା ଆପଣଙ୍କର ଆଉ ଥରେ ପୁଣି ଆପ୍ଲାଏରୁ ଆପଣଙ୍କୁ ପୁଣି ଥରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ଦେନ୍ ଆପଣଙ୍କର ଯାହା ବି ପ୍ରୋସିଜର୍ ଅଛି ଆପଣଙ୍କୁ କରିବାକୁ ପଡ଼ିବ। ଦୁଇଟା ଜିନିଷ ବୁଝିପାରୁଛନ୍ତି? ତ ଠିକ୍ ଅଛି, ଆଜି ଆମେ ସେ ଉପରେ ଡିସ୍କସନ୍ କରିବା। ନିଶ୍ଚିନ୍ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ, ଆପଣଙ୍କ ଯାହା ବି ଡାଉଟ୍ ଥିବ ନିଶ୍ଚିନ୍ତ କ୍ଲିୟର ହୋଇଯିବ। ଆଉ ହଁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଆପଣଙ୍କ ସବୁ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିଦେବେ, ଯେମିତିକି ସେମାନେ ମଧ୍ୟ ଏଇ ଅପଡେଟ୍ଟି ନିଶ୍ଚିତ ପାଇପାରିବେ, ତାଙ୍କର ବି ମଧ୍ୟ ଡାଉଟ୍ଟି କ୍ଲିୟର ହୋଇଯିବ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନାହାନ୍ତି, ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଆଉ ବେଲ୍ ଆଇକନ୍କୁ ଅଲ୍ ରଖନ୍ତୁ। ଆଉ ଯଦି ବି କିଛି ଆପଣଙ୍କର ଡାଉଟ୍ ରହୁଛି ବା କିଛି କୋଶ୍ଚିନ୍ ରହୁଛି, ଆମକୁ ଆମ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ୍ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପ୍ସନ୍ ଅଛି, ଯାଇକି ଆମକୁ ସେଠି ଭିଜିଟ୍ କରିକି ଆମକୁ ସେଠି ମଧ୍ୟ ଆପଣଙ୍କର କିଛି ବି କୋଶ୍ଚିନ୍ କିଛି ବି କ୍ୱେରି ଅଛି ଆମକୁ ପଚାରିପାରିବେ। ତ ଦେଖନ୍ତୁ, ଆପଣଙ୍କୁ ମୁଁ କହି ରଖୁଛି, ଆପଣମାନେ ନିଶ୍ଚିନ୍ତ ସମସ୍ତେ ଜାଣିଥିବେ ଆମର 27 ଅକ୍ଟୋବରରେ ବାହାରିବାର ଥିଲା। କ'ଣ ନା ଆମର ଫାଷ୍ଟ ଆଲଟମେଣ୍ଟ, କିନ୍ତୁ ଆମର ଏପର୍ଯ୍ୟନ୍ତ ବି ପବ୍ଲିସ୍ ହେଇନି। ଆଉ କ'ଣ ପାଇଁ ପବ୍ଲିସ୍ ହେଇନି ଆପଣମାନଙ୍କୁ ଦେଖେଇ ଦେଉଥିବ। ଦେଖନ୍ତୁ ଏଠି କ'ଣ ଲେଖିଛି ନା, ଆଜ୍ ନ୍ୟୁ ଇନଷ୍ଟିଚ୍ୟୁସନ୍ ସାର୍ ଅଣ୍ଡର କନ୍ସିଡରେସନ୍, ଦ କାଉନ୍ସିଲିଂ ଇଜ୍ ପ୍ରୋସେସ୍ ଇଜ୍ ଆଟ୍ ହଲ୍ଟ। ତ ଆମର କ'ଣ ହେଇଛି ନା, ଯେହେତୁ ଆପଣଙ୍କର କିଛି ବି ନୂଆ ଇନଷ୍ଟିଚ୍ୟୁସନ୍ ଆପଣଙ୍କୁ ଆସିବାକୁ ଯାଉଛି, ତ ସେଥିପାଇଁ ଆମର ଏବେ କାଉନ୍ସିଲିଂ ପ୍ରୋସେସ୍ଟି ବନ୍ଦ କରାଯାଇଛି। ତ ସମସ୍ତେ ନିଶ୍ଚିତ ଜାଣିଥିବେ ଆମର ହଲ୍ଟ ହେଇଯାଇଛି ବା ଆମର ଷ୍ଟପ୍ ହୋଇଯାଇଛି। କ'ଣ ନା କାଉନ୍ସିଲିଂ ପ୍ରୋସେସ୍ଟି, ତ ଯେତେବେଳେ ଆମର କାଉନ୍ସିଲିଂ ପ୍ରୋସେସ୍ରେ ନେକ୍ସଟ ଆମର ଷ୍ଟାର୍ଟ ହେବ, ତ ସେଇ ପ୍ରୋସେସ୍ଟା କେଉଁଠୁ ଷ୍ଟାର୍ଟ ହେବ ବହୁତ ପିଲାମାନଙ୍କ ଡାଉଟ୍। ତ ମୁଁ ଆପଣଙ୍କୁ କହି ରଖୁଛି, ସେ ପ୍ରୋସେସ୍ଟା ନିଶ୍ଚିନ୍ତ ଦୁଇଟା ଜାଗାରୁ ଆପଣଙ୍କୁ ଷ୍ଟାର୍ଟ ହେଇପାରେ। ଗୋଟେ ଅପ୍ସନ୍ରେ ଦେଖନ୍ତୁ ଆପଣଙ୍କର ମୋଷ୍ଟଲି କ'ଣ ହେଇପାରେ ନା, ଚଏସ୍ ଲକ୍ ଟୁ ବା ଆମର ଚଏସ୍ ଫିଲିଂ ଆଉ ଲକିଂ ପ୍ରକ୍ରିୟାରୁ ହିଁ ଆପଣଙ୍କୁ ଷ୍ଟାର୍ଟ କରାଯାଇପାରେ। ଠିକ୍ ଅଛି, ନେକ୍ସଟ ଯେଉଁ ଆପଣଙ୍କର କାଉନ୍ସିଲିଂ ଯଦି ହେଉଛି, ଦେନ୍ 2 ପଏଣ୍ଟରେ ଯେଉଁଟାକି ବହୁତ ପିଲାମାନଙ୍କ ଡାଉଟ୍ ରହୁଛି କି ଆମକୁ ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ କି, ଦେନ୍ ଆପଣଙ୍କର ଆଉ ଯାହା ପ୍ରୋସେସ୍ ରହିଲା ଆମକୁ ଯେମିତି ରହିଲା ଆପଣଙ୍କର ଆପ୍ଲାଏ କରିବେ, ଆପଣଙ୍କର ସାର୍ଟିଫିକେଟ୍ ସବୁ ଦେବେ ଆମକୁ, ସେଠୁ ଆପଣଙ୍କର ଷ୍ଟାର୍ଟ ହେବ କି? ମୁଁ ଆପଣଙ୍କୁ କହି ରଖୁଛି, ଏଥିରେ ଆପଣମାନେ ଭାବନ୍ତୁ ଯେଉଁ 1 ପଏଣ୍ଟ ଆପଣଙ୍କୁ ଚଏସ୍ ଫିଲିଂ ଆଉ ଲକିଂରୁ ଷ୍ଟାର୍ଟ ହେବ, ଏଥିରେ ଆପଣମାନେ ଭାବନ୍ତୁ କି 99% ଆପଣଙ୍କ ଚାନ୍ସ ଅଛି କେବଳ ଚଏସ୍ ଫିଲିଂରୁ ଷ୍ଟାର୍ଟ ହେବ, କିନ୍ତୁ ଯେଉଁ ଆପ୍ଲାଏ ଟୁ ଷ୍ଟାର୍ଟ ହେବ ଏଇଟା କେବେ ହେବନି। କିନ୍ତୁ ବହୁତ ପିଲାମାନଙ୍କ ଡାଉଟ୍ ରହୁଛି, ତ ସେଥିପାଇଁ ମୁଁ ଭିଡ଼ିଓଟି ବନେଇଲି କି ଆମର ଜମା ବି ଆପ୍ଲାଏ ଟୁ ଷ୍ଟାର୍ଟ ହେବନି, କିନ୍ତୁ ପୁଣି ଆଉ ଥରେ ଆପ୍ଲାଏ କରିବାକୁ ଜମା ବି ପଡ଼ିବନି ମୁଁ ଯାହା ଭାବୁଛି। ଠିକ୍ ଅଛି, ତ ଦେଖିବା ଆମର ଯେଉଁ ରହିଲା ନର୍ସିଂ କାଉନ୍ସିଲ୍ ଆଣ୍ଡ ଆଡମିସନ୍ ତରଫରୁ ଯାହା ବି ନୋଟିଫିକେସନ୍ ଆସିବ ମୁଁ ଆପଣଙ୍କୁ ସର୍ଭେ ପ୍ରଥମେ ଅପଡେଟ୍ କରିନେବି। ତ ଏଇଆ ହେଉଛି ଆପଣମାନଙ୍କର ଡାଉଟ୍ ଯାହାକି ମୁଁ ଆପଣଙ୍କୁ ନିଶ୍ଚିନ୍ତ କ୍ଲିୟର କରିଦେଇଥିବି ଭାବୁଛି। ତ ଠିକ୍ ଅଛି, ଆମେ ୱେଇଟ୍ କରିବା ନର୍ସିଂ କାଉନ୍ସିଲ୍ ଆଣ୍ଡ ଆଡମିସନ୍ ବୋର୍ଡ ତରଫରୁ ଆମର କ'ଣ ଆସୁଛି ଅପଡେଟ୍, ଆଉ ଯେବେ ବି ଅପଡେଟ୍ ଆସିବ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଅପଡେଟ୍ କରାଇଦେବି। ଠିକ୍ ଅଛି, ଆପଣମାନେ ଜମା ବି ୱେଇଟ୍ ହୁଅନ୍ତୁ ନାହିଁ, ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣମାନଙ୍କର ନିଶ୍ଚିନ୍ତ 1-2 ଭିତରେ ଆପଣଙ୍କୁ ଆପଣଙ୍କର ଏଇ ଯେଉଁ ସବୁ ପ୍ରୋସିଜର୍ ନିଶ୍ଚିନ୍ତ ସରିବ, ଆଉ ଆପଣଙ୍କର କ୍ଲାସ୍ ନିଶ୍ଚିନ୍ତ ଷ୍ଟାର୍ଟ ହେବ। ଠିକ୍ ଅଛି, ଜାନୁଆରୀ ସୁଦ୍ଧା ମୁଁ ଯେତିକି ଗେସ୍ କରୁଛି ଆପଣଙ୍କୁ ଜାନୁଆରୀ ଫେବୃଆରୀ ସୁଦ୍ଧା ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯାଇଥିବ, ଆପଣଙ୍କର ଯାହା ବି ସବୁ ପ୍ରୋସେସ୍ ଅଛି ସବୁ ସରିଯାଇଥିବ। ତ ଜମା ବି ବ୍ୟସ୍ତ ହେଉନାହିଁ, ବହୁତ ପିଲାମାନେ ବ୍ୟସ୍ତ ହେଉଛନ୍ତି କି ଆମର କ୍ଲାସ୍ ଷ୍ଟାର୍ଟ ହେଉନି, ପ୍ଲସ୍ ଥ୍ରୀର ଅଧା ହେଇଗଲାଣି, ପ୍ଲସ୍ ଥ୍ରୀର ପାଠପଢ଼ା ଷ୍ଟାର୍ଟ ହେଇଗଲାଣି, ତ ଜମା ବି ସେମିତି ଭାବନ୍ତୁନି, ଇଏ ଗୋଟେ ଅଲଗା କୋର୍ସ, ସିଏ ଗୋଟେ ଅଲଗା କୋର୍ସ, ତ ଜମା ବି ଆଦରେ କମ୍ପାରିଜନ୍ ଆଣନ୍ତୁନି। ଆପଣ ଯଦି ନର୍ସିଂ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣମାନେ ୱେଟ୍ କରନ୍ତୁ, କେବଳ ୱେଟ୍ କରନ୍ତୁ, ଆଉ ଆପଣ କିଛି ବି କରିପାରିବେନି, କାରଣ ଏଇଟା ଗଭର୍ଣ୍ଣମେଣ୍ଟ ଡିସିସନ୍। ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ସବୁ ଇନଷ୍ଟିଚ୍ୟୁସନ୍କୁ ଆଡ୍ କରିବ ବୋଲି, ପ୍ରାଇଭେଟ୍ ଯେଉଁ ଇନଷ୍ଟିଚ୍ୟୁସନ୍ ରହିଲେ କିଛିଟା, ଦେନ୍ ତାଙ୍କୁ ଆଡ୍ କରିବ ବୋଲି ଏ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା, ତାଙ୍କୁ ଗୋଟେ ସୁଯୋଗ ଦେଇଛି କି ସେମାନେ ନର୍ସିଂ କାଉନ୍ସିଲରେ ଭାଗ ନେବେ। ତ ସେଥିପାଇଁ ଏଇ ଗଭର୍ଣ୍ଣମେଣ୍ଟ ଆମର ଏଇ ରୁଲ୍ କରିଛି। ତ ଆପଣମାନେ ନିଶ୍ଚିନ୍ତ ୱେଟ୍ କରନ୍ତୁ, ଆପଣଙ୍କୁ ଯାହା ବି ଅପଡେଟ୍ ଆସିବ, ଯେବେ ବି ଅପଡେଟ୍ ଆସିବ ଆମର DMET ତରଫରୁ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଅପଡେଟ୍ କରାଇନେବି। ତ ଠିକ୍ ଅଛି, ଆଜି ପାଇଁ ଏତିକି ଅପଡେଟ୍ ଥିଲା, ଗୋଟେ ଛୋଟ ଅପଡେଟ୍ ଆପଣମାନଙ୍କ ପାଇଁ। ବହୁତ ଭିଡ଼ିଓ ହେଉଥିଲେ, ବହୁତ ମେସେଜ୍, ବହୁତ ମୋତେ କଲ୍ କରୁଥିଲେ, ମୁଁ ସେଥିପାଇଁ ଭାବିଲି କି ସବୁ ପିଲାଙ୍କ ଡାଉଟ୍ କ୍ଲିୟର କରିଦେବି। ତ ଠିକ୍ ଅଛି, ଆଜି ପାଇଁ ଏତିକି ଅପଡେଟ୍। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣଙ୍କ ସବୁ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ। ଆଉ ହଁ, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ରଖନ୍ତୁ, ଯାହା ବି ଅପଡେଟ୍ ଆସିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଠିକ୍ ଅଛି, ଆଜି ପାଇଁ ଏତିକି ଅପଡେଟ୍, ନେକ୍ସଟ୍ ଦେଖ ଆଗାମୀ ଏମିତି ଗୋଟେ ଇଣ୍ଟରେଷ୍ଟିଂ ଅପଡେଟ୍ ସହିତ। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।